ହେଉଛି କଟକ ବିଦ୍ୟାଧରପୁରରେ ଥିବା ଜାତୀୟ ଧାନ ଗବେଷଣା ଅନୁଷ୍ଠାନ। ଏହା ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ, ଯାହାର ଉଦ୍ଦେଶ୍ୟ ନୂତନ ଧାନ ଗବେଷଣା କରିବା ଓ ଚାଷୀଙ୍କୁ ଧାନ ଉତ୍ପାଦନରେ ସହଯୋଗ କରିବା। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଗବେଷଣା ଅନୁଷ୍ଠାନ ବେଙ୍ଗଲ ଦୁର୍ଭିକ୍ଷ ପରେ 23 ଏପ୍ରିଲ 1946 କଟକ ବିଦ୍ୟାଧରପୁରରେ ସ୍ଥାପନା କରାଯାଇଥିଲା। ଏହି ଅନୁଷ୍ଠାନରେ ଧାନ ଗବେଷଣା ଓ ଅନୁସନ୍ଧାନ କରିବା ପାଇଁ 60 ହେକ୍ଟର ଜମି ରହିଛି, ଯେଉଁଥିରେ ନୂତନ ଜ୍ଞାନକୌଶଳ ଓ ପ୍ରାକୃତିକ ଉପାୟରେ ନୂତନ ଧାନ ଗବେଷଣା କରାଯାଉଛି। ବନ୍ୟା ହେଉ କି ବାତ୍ୟା କିମ୍ବା ମରୁଡ଼ି, ସବୁ ପରିସ୍ଥିତିର ମୁକାବିଲା କରି ବିନା କୌଣସି କ୍ଷତି ସହି ଚାଷୀ କିପରି ଧାନ ଚାଷ କରିପାରିବେ ସେ ନେଇ ଦିନରାତି ଏଠି ଗବେଷଣା କରାଯାଉଛି। ଏହା ସହ ଚାଷୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଚାଉଳ ବିଜ୍ଞାନ ମାଧ୍ୟମରେ ଆମ ଦେଶର ନିରନ୍ତର ଖାଦ୍ୟ ଓ ପୁଷ୍ଟିକର ନିରାପତ୍ତା ଏବଂ ଦେଶର ସମାନ ସମୃଦ୍ଧତା ନିଶ୍ଚିତ କରିବା ହେଉଛି ଏହି ଅନୁଷ୍ଠାନର ଲକ୍ଷ୍ୟ। 76 ବର୍ଷ ଆମେ ଅଲରେଡି ହେଇଗଲାଣି ଇନଷ୍ଟିଚ୍ୟୁଟ୍ ସ୍ଥାପନ ହେବାର, ଓ ଇନଷ୍ଟିଚ୍ୟୁଟ୍ରେ ବହୁତ ଗୁଡ଼ିଏ ଆଚିଭମେଣ୍ଟ ହେଲାଣି ଆ ଭିତରେ। ସବୁଠୁ ମୁଖ୍ୟ ଆଚିଭମେଣ୍ଟ ହେଉଛି ଆମର ଧାନ ବିକଶିତ କରିବା, ଧାନର କିସମ ବିକଶିତ କରିବା। ଆମର ଭାରତବର୍ଷରେ ବିଭିନ୍ନ ପ୍ରକାରର ଜମି ଅଛି, ଉଚ୍ଚା ଜମି ଅଛି, ଖାଲ ଜମି ଅଛି, ମଝିଆଳି ଜମି ଅଛି, ଜଳସେଚିତ ଜମି ଅଛି, ବହୁତ ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ସାଲାଇନ୍ କୋଷ୍ଟାଲ ଏରିଆ ଅଛି। ସବୁ ପାଇଁ ଆମେ ଧାନ ବିକାଶ କରିବା ପାଇଁକା ଆମର ମୂଳ ଲକ୍ଷ୍ୟ। ଆଉ ସେଇ ହିସାବରେ ଆମେ 154 କିସମ ଧାନ ଆମେ ବିକଶିତ କରିସାରିଲୁଣି ଏ 76 ବର୍ଷ ଭିତରେ। 77 ବର୍ଷରେ ପାଦ ଥାପିଥିବା ଏହି ଅନୁଷ୍ଠାନରେ ଧାନ ଗବେଷଣା ସହ MSc ଏବଂ PhD ପାଠ୍ୟକ୍ରମ ରହିଛି, ଯେଉଁଥିରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସହ ଗବେଷଣା କରୁଛନ୍ତି। ଏହାରି ଭିତରେ ଏହି ଅନୁଷ୍ଠାନ 154 କିସମର ଧାନ ବିକଶିତ କରିଛି, ଯେଉଁଥିରେ ମୁଖ୍ୟତଃ 5ଟି ହାଇବ୍ରିଡ୍, 3ଟି ହାଇ ପ୍ରୋଟିନ୍ ଏବଂ 3ଟି ଜଳବାୟୁ ପରିବର୍ତ୍ତନକୁ ସହିପାରିଥିବା କିସମର ଧାନ ଅନୁସନ୍ଧାନ କରାଯାଇଛି। ଖାସ କରି ଅଧିକ ଜିଙ୍କ ଦେଉଥିବା CR ଧାନ 315କୁ ଏହି ଅନୁଷ୍ଠାନ ବିକଶିତ କରିଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହାଛଡ଼ା ମଧୁମେହ ରୋଗ ପ୍ରତିରୋଧକ ସହ ଅନ୍ୟ ରୋଗ ପ୍ରତିରୋଧକ ପାଇଁ ଅନେକ ଧାନ ବିକଶିତ କରାଯାଇଛି। ଅଧିକ ପ୍ରୋଟିନ୍ ଯୋଗାଉଥିବା CR ଧାନ 310ର ବିକଶିତ କରି ଏହି ଅନୁଷ୍ଠାନ ପୁରସ୍କୃତ ହୋଇଛି। ଏହି ଧାନକୁ ରାଜ୍ୟର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ସାମିଲ କରିବା ପାଇଁ ସରକାର ଗୁହାରି ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ଧାନ ଚାଷ ସମୟରେ ଜୈବ ପଦାର୍ଥ ବ୍ୟବହାର କରି ପୋକ ଦମନ କରିବା, ସୋଲାର ପ୍ୟାନେଲ ମାଧ୍ୟମରେ ପୋକ ଦମନକୁ ବିକଶିତ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡ୍ରୋନ୍ ମାଧ୍ୟମରେ ସିଞ୍ଚନ କରିବା ଉପରେ ଗବେଷଣା କରାଯାଉଛି। ଏହା ବ୍ୟତୀତ ଚାଷୀଙ୍କ ଅଧିକ ସହଯୋଗ କରିବା ପାଇଁ ମୋବାଇଲ ଆପ୍ର ମଧ୍ୟ ବିକଶିତ କରାଯାଇଛି। ପ୍ରଥମ କଥା ହେଲା ଆମେ ବ୍ରିଡର୍ ସିଡ୍ ଡେଭଲପ୍ କରିବୁ। ବ୍ରିଡର୍ ସିଡ୍ ଡେଭଲପ୍ କଲା ପରେ ଆମକୁ DSC ଇଣ୍ଡେଣ୍ଟ ସରକାରଙ୍କ ତରଫରୁ ମିଳିବ। DSC ଇଣ୍ଡେଣ୍ଟରେ ଗଲା ବର୍ଷ ଆମକୁ 471 କ୍ୱିଣ୍ଟାଲର DSC ଇଣ୍ଡେଣ୍ଟ ମିଳିଥିଲା, ସେଥିରେ ସବୁଠୁ ଅଧିକା ଥିଲା CR ଧାନ 310ର, ସେଇଟା ହାଇ ପ୍ରୋଟିନ୍ ରାଇସ୍ ଯାହାକୁ ମୁଁ ଆଗରୁ କହିଛି। ତେଣୁ DSC ଇଣ୍ଡେଣ୍ଟ ଅନୁସାରେ ଆମେ ବ୍ରିଡର୍ ସିଡ୍ ପାଇବୁ। ବ୍ରିଡର୍ ସିଡ୍ ଆମେ ସରକାରଙ୍କୁ ଯୋଗାଇ ଦେବୁ, ବିଭିନ୍ନ ସରକାରଙ୍କର ଇଣ୍ଡେଣ୍ଟ ଆସିଥାଏ ଆମେ ଯୋଗାଇ ଦେଉ, ସେମାନେ ତା'ପରେ ନେଇକି ତା ଦେହରୁ ଇଏ ଫାଉଣ୍ଡେସନ ସିଡ୍ ବନେଇବେ, ତାପରେ TL ସିଡ୍ ବନେଇକି ଫାର୍ମର ମାନଙ୍କୁ ଦିଆଯିବ। ଆକ୍ଚୁଆଲି ଆମର ଏଠି ଯେଉଁ ଟ୍ରେନିଂ ଦିଆଯାଏ, ଆମର ଏକ୍ସଟେନ୍ସିଭଲି ଚାଷୀମାନଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ ଆମର ଏଠି ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ କି କି ଟେକ୍ନୋଲୋଜି ବାହାରିଛି, କ'ଣ କ'ଣ ଜ୍ଞାନକୌଶଳ ବାହାରିଛି, କେମିତି ସେମାନେ ଧାନ ଚାଷ କଲେ ଅଧିକା ଅମଳ ପାଇପାରିବେ, ଆଉ କେମିତି ଧାନ ଚାଷ କଲେ କ'ଣ ଆପଣଙ୍କର ଅଧିକା ରୋଗ ପୋକରୁ ରକ୍ଷା ପାଇପାରିବେ, ଆଉ କମ୍ ଖର୍ଚ୍ଚରେ ତାଙ୍କର ଅଧିକା ଅମଳ ପାଇପାରିବେ, ଏସବୁ ବିଷୟରେ ବିସ୍ତୃତ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ ଶିକ୍ଷା ଦିଆଯାଏ, ତାହାଫଳରେ ସେମାନେ ଆଉ କେମିତି ଭଲ ସିଡ୍ ପ୍ରଡ଼କ୍ସନ୍ କରିପାରିବେ, ଅଧିକା ସେ ସିଡ୍ ପ୍ରଡ଼କ୍ସନ୍ କରି ମଧ୍ୟ 2 ପଇସା ସେମାନେ ଇନକମ୍ କରିପାରିବେ, ଏସବୁ ଜିନିଷ ଭିତରେ ଟ୍ରେନିଂ ଦିଆଯାଏ। ଏଇ ଟ୍ରେନିଂ ନେଇକି ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି। ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଅମଳ କରି ଚାଷୀ କିପରି ଲାଭବାନ ହେବେ ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏହାଛଡ଼ା ଯୁବପିଢ଼ିମାନଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏହି ଅନୁଷ୍ଠାନର ବୈଜ୍ଞାନିକମାନେ। ଚାଷୀମାନେ ମଧ୍ୟ ଏହି ଅନୁଷ୍ଠାନରୁ ପ୍ରଶିକ୍ଷଣ ପାଇ ଚାଷ କ୍ଷେତ୍ରରେ ଅଧିକ ଲାଭବାନ ହେଉଛନ୍ତି। ମୁଁ ଯୋଉ ପ୍ରଶିକ୍ଷଣ ଦିଆଯାଇଥିଲା ତା ଦେହରେ ହେଉଛି କ'ଣ, ପ୍ରଥମେ କାଦୁଅ କରାଯିବ, କାଦୁଅ କଲା ପରେ କହିଥିଲେ ଗ୍ରୁମର କିଲେ ପଟାସ କିଲେ ଦେଇକି ରହିବୁ, ତାପରେ 21 ଦିନ ପରେ ୟୁରିଆ ଅଧ କିଲେ କେଜିଏ ପକେଇବୁ, ତାପରେ 45 ଦିନ ପରେ
ପଟାସ ଅଧକିଲି ୟୁରିଆ ଦେବୁ, ଏହି ପ୍ରକାର ପ୍ରଣାଳୀ ଆମେ କରୁ ଏବଂ ଧାଡ଼ି ମଧ୍ୟ ରହୁ, ଯାହା ଅଧିକ ଅମଳକ୍ଷମ ହୁଏ, ତା ଦେହରେ ଆମର ପ୍ରଫିଟ୍ ହୁଏ, ଅଧିକ ଧାନ ଅମଳ ହେଲେ ଆମର ପ୍ରଫିଟ୍ଟା ଅଧିକା ହୁଏ। ଆଉ 3 ଏକର ହେଉଛି 40-45 ହଜାର ଟଙ୍କା ବର୍ଷକୁ ଇନକମ୍ ହୁଏ, କେଉଁ ବର୍ଷ ବି ଲସ୍ ହୁଏ, ଆଉ ଧାନ 1018 ହୁଏ, 1009, ଆଉ ସ୍ୱର୍ଣ୍ଣ ଏମିତି 3-4 ପ୍ରକାର ଧାନ ହୁଏ। ଆଉ ଭାରତରେ 48 ହେକ୍ଟର ଚାଷ ଜମିରେ ଉତ୍ପାଦନ ହେଉଥିବା ଧାନ ଚାଷରେ କେବଳ 18% ଏହି ଅନୁଷ୍ଠାନର ଅବଦାନ ରହିଛି। ମହାଙ୍ଗାରୁ ଅଶିତ ସାମଲ ଓ କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।